Hey guys, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୋ ଆପଣମାନଙ୍କୁ କହିଥିଲି ମୁଁ ଚେନ୍ନାଇରେ ଅଛି ଆଉ ଆପଣମାନଙ୍କୁ କହିଥିଲି ମୁଁ ଯଦି କେଉଁଠି ନୂଆ ନୂଆ ଜାଗାକୁ ଯାଏ, ତ ସେଇ ପ୍ଲେସ୍ ଆଉ ଆପଣମାନଙ୍କ ସହିତ ନୂଆ ନୂଆ ବ୍ଲଗ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ରୁମ୍ ପାଖରେ ଗୋଟେ ଶିବ ମନ୍ଦିର ଅଛି ବୋଲି ମୁଁ ଶୁଣିଲି। ସେଥିପାଇଁ ଆଜି ମୁଁ ଯାଉଛି ସେଠି ଶିବ ମନ୍ଦିର, କାହିଁକିନା ଓନରଙ୍କର ଆଜି ସେଠି ତାଙ୍କର ମନ୍ଦିରରେ ପୂଜା ଥିଲା। ତ ସେ ଯାଉଛନ୍ତି ପୂଜା କରିବାକୁ, ତ ମୋତେ ପଚାରିଲେ ଯିବ କି ବୋଲି। ଜଣେ ଯଦି ସାମ୍ନା ଆଡ଼ୁ ଅଫର୍ ଦେଉଛନ୍ତି, ମନା କରିବା କଥା କି? ସେ ପୁଣି ବୁଲିବାକୁ ଯିବାକୁ। ତ ଚାଲନ୍ତୁ, ସେଥିପାଇଁ ମୁଁ କହିଲି ହଁ, ମୁଁ ଯିବି ବୋଲି। ତ ଆପଣମାନଙ୍କ ସହିତ ବ୍ଲଗ୍ ବି ସେୟାର କରିଦେବି, ନୂଆ ଜାଗା ବି ବୁଲା ହେଇଯିବ, ଠାକୁରଙ୍କ ଦର୍ଶନ ବି ହେଇଯିବ। ଏମିତି ଚାଲିଛି ଲାଇଫ୍ ଏବେ କିଛି ଆଉ। ତ ଚାଲନ୍ତୁ, ସେଠୁ ମୁଁ ଆପଣମାନଙ୍କ ସହିତ ରେଡ଼ି ହେଇକି ତାହେଲେ କଥା ହେଉଛି। ହଁ, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ବିଲକୁଲ ବି ଲାଇକ୍ କରିବାକୁ ଭୁଲିବେନି କି କମେଣ୍ଟ କରିବାକୁ ଭୁଲିବେନି, ଆଉ ସେୟାର କରିବାକୁ ବି ବିଲକୁଲ ବି ଭୁଲିବେନି, ଆଉ ଚ୍ୟାନେଲକୁ ନା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବାକୁ ଭୁଲିବେନି, because bail icon press କଲେ ସିନା ମୁଁ ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଭିଡ଼ିଓ ସେୟାର କଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ନହେଲେ କେମିତି ଯିବ? ସୋ ଆଉ ଡେରି ନକରି ଚାଲନ୍ତୁ, ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଏବେ ମୁଁ ରେଡ଼ି ହେଇସାରିଲିଣି, ବାହାରି ସାରିଲିଣି। ଅମା ବି ତଳକୁ ଆସିଗଲେଣି, ଫୋନ୍ କଲେଣି ମୋତେ ଆସିବା ପାଇଁ। ତ ଏବେ ମୁଁ ବାହାରିକି ଯାଉଛି। ତ ଲାଇଟ୍ ଫ୍ୟାନ୍ ସବୁ ବନ୍ଦ କରିଦେବା ଆଣ୍ଡ ରାସ୍ତାରେ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଏବେ ହେଲାଣି ଟାଇମ୍ ଆସିକି 5ଟା 45। ମୁଁ ବହୁତ ଜୋରରେ ଖରା ଦେଇଛି। ଦେଖନ୍ତୁ କେତେ ଜୋରରେ ଖରା ହେଇଛି। ମାନେ ଏଇଠି ପୁରା 7ଟା ପର୍ଯ୍ୟନ୍ତ ରହୁଛି ଖରା। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ହୋମ୍ ଟୁର୍ର ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ କହିବେ ମୋ ଘର କେମିତି ଲାଗୁଛି, କ'ଣ ନାହିଁ, ସବୁକିଛି ମୋତେ ଜଣେଇବେ ଭିଡ଼ିଓରେ କମେଣ୍ଟ କରିକି। ମୁଁ ଏବେ ବାହାରି ସାରିଲିଣି, ରାସ୍ତାରେ ଚାଲି ଚାଲି ଯାଉଛି। ତ ମନ୍ଦିର ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଯେଉଁଟା ସର୍ଟକଟ୍ ରାସ୍ତାରେ ଯାଉଛୁ, ଆଉ ଏମିତି କିଛି ରାସ୍ତା ଅଛି, ସର୍ଟକଟ୍ ରାସ୍ତା ଅଛି। ସୋ ମୁଁ ଆସିକି ଏବେ ମନ୍ଦିର ପହଞ୍ଚିଲିଣି। ଏଠି ତାଙ୍କର ଅଛନ୍ତି, ନବଗ୍ରହ ଠାକୁର ଅଛନ୍ତି। ଆପଣମାନେ ଦେଖିଥିବେ, ସମସ୍ତେ ସମସ୍ତଙ୍କ ମୂର୍ତ୍ତି ସବୁ ଅଛି ଏଠି। ତାଙ୍କର ପୂଜା କରନ୍ତି ଆଉ ଏଠି ପିଲାମାନେ ଖେଳୁଛନ୍ତି। ସାଇଡ଼ରେ ଗୋଟେ ବଡ଼ ପୋଖରୀଟେ ଅଛି। ସବୁ ପିଲାମାନେ କେତେ ମଜା ନେଇକି ଖେଳୁଛନ୍ତି 4ଟା ବେଳେ ମନ୍ଦିରରେ। ଏଠି ତାଙ୍କର ଝୋଟି ଟାଇପ୍ର ସବୁ ଆଙ୍କି ଦେଇଛନ୍ତି କଲର୍ରେ। ଆଉ ଏଠି ତାଙ୍କର କାଲଭୈରବ ଠାକୁର ଅଛନ୍ତି, ଯେଉଁଠି ସେ ଏଇ ଟାଇମ୍ରେ ପୂଜା କରନ୍ତି। ଆଉ ଏଠି ତାଙ୍କର ଗୋଟେ କୁଣ୍ଡଟେ ଅଛି, ଯେଉଁଠି ତାଙ୍କର ଯଜ୍ଞ ଫଜ୍ଞ ହୁଏ। ଆଉ ସାମ୍ନାରେ ଗୋଟେ କୂଅଟେ ଅଛି, ଯେଉଁଟାକି ଏବେ ଘୋଡ଼ା ହେଇକି ଅଛି, କିଛି କାମରେ ୟୁଜ୍ ଆସୁନି। ଆଉ ଏଠି ତାଙ୍କର ତାଙ୍କର ଯେଉଁଟା ମାନେ ଫେମସ୍ ଠାକୁରାଣୀ, ସେ ହେଉଛନ୍ତି ଅମ୍ମନ ଦେବୀ ଅଛନ୍ତି। ଆଉ ତାଙ୍କ ସାଇଡ଼୍ରେ ବହୁତ ସାରା ଦେବାଦେବୀ ଅଛନ୍ତି, ବଟ୍ ମୁଁ ତାଙ୍କ ନାଁ ତ ଜାଣିନି। ବଟ୍ ଯେମିତିକି ଦେଖିପାରୁଥିବେ, ଗଣେଶ ଅଛନ୍ତି, ବହୁତ ସାରା ତାଙ୍କର ସାପଙ୍କର ବହୁତ ସାରା ଦେବାଦେବୀ ଅଛନ୍ତି। ତାଙ୍କ ନାଁ ମୋତେ ଜଣା ନାହିଁ। ମୁଁ ବି ପଚାରିଥିଲି ଆଉ ଗୋଟେ ଗୋଟେ ନାଁ ମନେ ରଖିକି କହିବା ବି ମୋତେ ସମ୍ଭବ ହେଲାନି। ନେକ୍ସଟ ଟାଇମ୍ ଯଦି କେବେ ମୁଁ ଯାଏ, ତାହେଲେ ମୁଁ ପକ୍କା ସମସ୍ତଙ୍କର ନାଁ କହିବି। ଆଉ ଏଇଠି ଗୋଟେ ମନ୍ଦିର ତାଙ୍କର ଅଛି, ତାଙ୍କର ବି ନାଁ ମୁଁ ଜାଣିନି, କିନ୍ତୁ ତାଙ୍କ ଇଏ ବି ତାଙ୍କର ଫେମସ୍ ଠାକୁର ଅଛନ୍ତି। କିନ୍ତୁ ତାଙ୍କ ମନ୍ଦିର ଭିତରେ ଦେଖିପାରୁଥିବେ କେତେ ସବୁ ଜିନିଷ ଅଛି। ଏଠି ହେଉଛି ନଟରାଜ ଅଛନ୍ତି। ନଟରାଜଙ୍କ ପାଖରେ ଦେଖିବେ, ସାମ୍ନାରେ ବସିଛନ୍ତି, ତାଙ୍କ ବାହନ ବସିଛନ୍ତି ଆଉ ନଟରାଜ ଏଠି ଅଛନ୍ତି। ମାନେ ପୁରା ସରାଉଣ୍ଡିଙ୍ଗକୁ ଦେଖିବେ, ଯେମିତି ଫିଲ୍ ହେବ କି ଗୋଟେ ଜଙ୍ଗଲରେ ଅଛି ମନ୍ଦିରଟା, କିନ୍ତୁ ସେମିତି କିଛି ନାହିଁ। ପୁରା ରୋଡ଼ ସାଇଡ଼ରେ ହିଁ ମନ୍ଦିର। ଦେଖିପାରୁଥିବେ, ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଗଛ ସବୁଆଡ଼େ ଅଛି। ଆଉ ଏଟା ହେଉଛି ତାଙ୍କର ବିଷ୍ଣୁ ମନ୍ଦିର। ଏଠି ଗୋଟେ ସ୍ତମ୍ଭଟେ ଅଛି, ବହୁତ ବଡ଼ ସ୍ତମ୍ଭଟେ ଅଛି ଆଉ ଉପରେ ସବୁ ଘଣ୍ଟି ଲାଗିଛି। ଏ ଟାଇପ୍ର କିଛି ଘଣ୍ଟି ସବୁ ତାଙ୍କର ଲାଗିଛି। ବହୁତ ବଡ଼ ଏଇ ମନ୍ଦିରଟା ଅଛି। ଆଉ ସେଠି ବି ମାନେ ସେଇ ଟାଇମ୍ରେ ଆମେ 4ଟା ବେଳେ ଯାଇଥିଲୁ, ଯେହେତୁ ବନ୍ଦ ଥିଲା, ଚାବି ପଡ଼ିଥିଲା, ତ ମୁଁ ସେଥିପାଇଁ ପୁରା ଭିତରକୁ ତ ଯାଇକି ମୁଁ ଭିଡ଼ିଓ ବନେଇ ପାରିଲିନି। ତଥାପି ଟ୍ରାଏ କରିଛି ଗେଟ୍ ପାଖରୁ ଦେଖିବା ପାଇଁ। ଏଠି ବି ତାଙ୍କର ମନ୍ଦିର ଭିତରେ ବହୁତ ସାରା ଜିନିଷ ଅଛି। କିନ୍ତୁ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ଜୁମ୍ କରିକି ଦେଖିବାକୁ ଟ୍ରାଏ କରିଛି କି ମାନେ ଆପଣମାନେ ଦେଖନ୍ତୁ। ଆଉ ଏ ମନ୍ଦିର ବି ତାଙ୍କର ବନ୍ଦ ଥିଲା। ଏଇଟା ବି ତାଙ୍କର ବିଷ୍ଣୁ ମନ୍ଦିର ବୋଲି କହୁଛନ୍ତି। ଏ ମନ୍ଦିର ତାଙ୍କର ବନ୍ଦ ଥିଲା, କିନ୍ତୁ ମାନେ ଯେହେତୁ ଆମେ 4ଟାରେ ଯାଇଥିଲୁ, ତାହେଲେ ବନ୍ଦ ଥିଲା। ଏଠି ଗୋଟେ ବଡ଼ ପୋଖରୀ ତାଙ୍କର ଅଛି। ପୁରା ରୋଡ଼ ସାଇଡ଼ରେ ପୋଖରୀଟା ଅଛି, ବଡ଼ ପୋଖରୀଟା, ବହୁତ ବଡ଼ ପୋଖରୀଟା ଅଛି। ଆଉ ଏଇ ଏଇ ମନ୍ଦିର ସାଇଡ଼ରେ ବି ନା ଦେଖିବେ ଆପଣ, କେତେ ସାରା ମୂର୍ତ୍ତି ସବୁ ଅଛି ତାଙ୍କର। ତାଙ୍କର ସବୁ ମନ୍ଦିର ସାଇଡ଼ରେ ନିହାତି ମୂର୍ତ୍ତି କିଛି ନା କିଛି ବସିଛି ଆଉ ଏଠି ବି ବସିଛି। ଯେମିତିକି ଦେଖନ୍ତୁ, ମୟୂର ହୁଅନ୍ତୁ, ଗଣେଶ ହୁଅନ୍ତୁ, ରାମ, ଲକ୍ଷ୍ମଣ, ସୀତା ହୁଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସେ ସବୁ ମୂର୍ତ୍ତିକୁ ସଜେଇକି ରଖିଛନ୍ତି। ସୋ ଏଠି ତାଙ୍କର ଝୋଟି ପୁଣି ଦେଖିପାରୁଥିବେ, ସେମାନେ କଲର୍ରେ ଆଙ୍କିଛନ୍ତି। ଇଏ ହେଉଛି ତାଙ୍କର ଶିବଙ୍କ ମନ୍ଦିର, ଯେଉଁଟାକି ପୁରା ଖୋଲାରେ ଅଛି। ସେଠି ସେମାନେ ନିଜେ ପୂଜା କରନ୍ତି, ଯେଉଁଠିକି ଗୋଟେ ଦୀପ ସବୁବେଳେ ଜଳୁଥାଏ। ଆଉ ଏ ମନ୍ଦିରଟା ଆପଣମାନେ ଦେଖିପାରୁଥିବେ, ମୁଁ ପୁରା କଭର୍ କରୁଛି। ପୁରା ରୋଡ଼ ସାଇଡ଼୍ରେ ହିଁ ବଡ଼ ପୋଖରୀ ଅଛି ବୋଲି କହୁଥିଲି। ଆଉ ପୋଖରୀ ସାଇଡ଼୍ରେ ଏଇଟା ପୁରା ମାନେ ମେନ୍ ରୋଡ଼ଟା ଏଇଟା, ମାନେ ତିରୁଭାଲୁର ଏଇଟା ହେଉଛି ମେନ୍ ରୋଡ଼, ଯେଉଁଟାକି ମେନ୍ ରୋଡ଼ ସାଇଡ଼୍ରେ ହିଁ ମନ୍ଦିର। ଆଉ ହଁ, ଏଠି କହୁଥିଲି କି ପୂଜା କରୁଛନ୍ତି ବୋଲି। ଦେଖିପାରୁଥିବେ, ଏବେ ତାଙ୍କର ଜଷ୍ଟ ଆଳତି ହେଉଥିଲା ଆଉ ଭୋଗ ବି ଲାଗୁଥିଲା। ଆଳତି, ପୂଜା ମାନେ ସବୁ ଶୁକ୍ରବାରକୁ ଶୁକ୍ରବାର ଏଠି ଆସନ୍ତି ପୂଜା କରିବା ପାଇଁ ତାଙ୍କର ଭକ୍ତମାନେ ସମସ୍ତେ। ଆଉ ଏଠି ଦେଖନ୍ତୁ, ଖେଳୁଛନ୍ତି, ଦୁଇଟା ପିଲା ଖେଳୁଛନ୍ତି, ଛୋଟ ଛୋଟ ପିଲା ଦୁଇ ଜଣ ଖେଳୁଛନ୍ତି। ଆଉ 4ଟା ଟାଇମ୍ ଯେହେତୁ ପିଲାମାନଙ୍କର ଗୋଟେ ଖୁସି, ଖେଳୁଛନ୍ତି। ଆଉ ଏଠି ଆମ ଓନର୍ ସେଠି ପୂଜାରେ ଭୋଗ ଲଗେଇଥିଲେ, ପିଲାମାନେ ସବୁ ପ୍ରସାଦ ପାଉଛନ୍ତି। ଆଉ ଇଏ ହେଉଛି ହନୁମାନଙ୍କ ମନ୍ଦିର, ଯେଉଁଟାକି ଏବେ 4ଟାରେ ଯେହେତୁ ଆମେ ଯାଇଥିଲୁ ଲକ୍ ଥିଲା। ତ ଇଏ ହେଉଛି ଗଙ୍ଗା ମାଙ୍କର ମନ୍ଦିର, ଯେଉଁଟାକି ବାହାରୁ କିଛି ଏ ଟାଇପ୍ର ଦେଖାହେଉଛି। ବହୁତ ବହୁତ ସାରା ଭକ୍ତ ସେଠି ବସିଛନ୍ତି। ମାନେ ଏଇ ଶୁକ୍ରବାରକୁ ଶୁକ୍ରବାର ହିଁ ସେଟା ମାନେ ପୂଜା ବେଶୀ ହୁଏ ସେଠି। ଆଉ ଭିତରକୁ ବି ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସେଠି ପୂଜା ହେଉଛି। ଏଠି ଦେଖନ୍ତୁ, ପୁରା ମାନେ ଭିତରେ ବି ପୂଜା, ନନା ପୂଜା କରୁଛନ୍ତି ମାଆଙ୍କୁ। କିଛି ଏଇ ଟାଇପ୍ର ଏଠି ପତ୍ର ବି ସବୁ ଆମ୍ବ ଡାଳ ଭଳିଆ ଦିଆହେଇଛି। ସୋ ଏବେ ହେଲାଣି 7ଟା, ମୁଁ ଆସିକି ରୁମ୍ ପହଞ୍ଚି ଯାଇଛି ମନ୍ଦିରରୁ। ତ ମୁଁ ଯାଇଥିଲି ସେଠି ଶିବ ମନ୍ଦିର, କହିବାକୁ ଗଲେ ଶିବ ମନ୍ଦିର, ବଟ୍ ସେଠି ସବୁ ଠାକୁର ଅଛନ୍ତି। ଗଙ୍ଗା ମା ଅଛନ୍ତି, ତାଙ୍କର କାଲ ଭୈରବ ଅଛନ୍ତି, ନବଗ୍ରହ ଠାକୁର ଅଛନ୍ତି, ମହାଦେବ ଅଛନ୍ତି, ସବୁ ଠାକୁର ସେଠି ରଖିଛନ୍ତି ସେମାନେ ସବୁ। ଗଣେଶ ଅଛନ୍ତି, ନଟରାଜ ଅଛନ୍ତି, ସବୁ ଠାକୁର ଅଛନ୍ତି। ତ ସେଠି କେବଳ ଫ୍ରାଇଡ଼େକୁ ଫ୍ରାଇଡ଼େ ସେଲିବ୍ରେସନ୍ ହୁଏ। ସେଥିପାଇଁ ଆଜି ଫ୍ରାଇଡ଼େ ଯେହେତୁ, ସେଥିପାଇଁ ଯାଇଥିଲୁ ଆମେ। ଆଉ ଆକ୍ଚୁଆଲି ଆମ ଓନର୍ ସେଠି ତାଙ୍କର ପୂଜା ଥିଲା, ତ ସେଥିପାଇଁ ଯାଇଥିଲୁ। ଆଉ କେମିତି ଲାଗିଲା ମନ୍ଦିର, କ'ଣ କଲା, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.